ସାଙ୍ଗମାନେ ମୁଁ ଆଜି ଆପଣଙ୍କୁ ମୋ ବଗିଚା ବୁଲେଇବି। ଦେଖନ୍ତୁ ଏଠି ସୁନ୍ଦର ଗଛ ହେଇଛି, ଏସି ପାଣି ପାଇ ପୁରା ସୁସ୍ଥ ସବଳ ହେଇଯାଇଛି ହେଲା। ଦେଖୁଛନ୍ତି ଏଇ ଗଛଟା ଠାକୁରଙ୍କ ମା ଲକ୍ଷ୍ମୀଙ୍କ ପୂଜା କାମରେ ଲାଗେ। ଆଉ କେଉଁ କାମରେ ଲାଗେ ଏଇଟା କି ଗଛ ସରି ଛୁଇଁଦେଲି କି ଗଛ ସାଙ୍ଗମାନେ ଏଇ ଯେଉଁ ଗଛଟା ଆପଣ ଦେଖୁଛନ୍ତି ଏଇଟା ଆକ୍ଚୁଆଲି ମାନେ ହ୍ୱାଇଟ୍ ତ ମୁଁ କହିବିନି, ମାଟିଆ କଲର୍ ଯେଉଁ ଫୁଲ ଗଛ ଏଇଟା ସେଇ ସାଙ୍ଗମାନେ ମୁଁ ଆସିଥିଲି ଗୋଟେ ବହୁତ ସୁନ୍ଦର ଜିନିଷ ଦେଖିଲି। ଦେଖନ୍ତୁ ଏଇଟା ଆକ୍ଚୁଆଲି କହନ୍ତି ଝଗଡ଼ା କରେ, ଏଇ ଚଢ଼େଇ ଦେଖିଲେ ଝଗଡ଼ା ହୁଏ। ଏଇଟା ସତ କି ମିଛ ଏଇଟା ଆପଣମାନେ ମୋତେ ଜଣାଇବେ। ଦେଖନ୍ତୁ ପୁରା ଗଛ ମୂଳରେ ସାଇଜ୍ ହେଇ ବସିଯାଇଛି ଆଉ। ଦେଖୁଛନ୍ତି ହଁ ସେ ତ ବସିଛି, ଆପଣମାନେ ଦେଖିଲେ ମୁଁ କହୁଛି ଟିକେ ମାଟିଆ ଟାଇପ୍ର ହେବ, ହ୍ୱାଇଟ୍ ବି ନୁହଁ। କିନ୍ତୁ ଏ ଗଛରେ ଆଜି ଦୁଇଟି ଫୁଟିଥିଲା ରେଡ଼୍ ମନ୍ଦାର। ମୁଁ ବହୁତ ଆଗ ଭିଡ଼ିଓ ଆପଣମାନେ ଦେଖିବେ, ପୁରୁଣା ଭିଡ଼ିଓରେ ବି ମୁଁ ସେୟାର କରିଛି ଯେ ମାନେ ଗୋଟେ ଗଛରେ ଦୁଇଟି ଫୁଲ। ଦେଖନ୍ତୁ ପଳେଇଲା ଡେଇଁକି ତଳକୁ, ବାଡ଼ରେ କ'ଣ ଖାଉଛି ଗୋଟେ। ଆଉ ଆଜି ମଧ୍ୟ ମୁଁ ସେ ଭିଡ଼ିଓଟା ଅଳ୍ପ କରିଛି, ଟିକେ ସେ କ୍ଲିପ୍ଟା ମୁଁ ଆଡ଼୍ କରିଦେବି। ଆପଣମାନେ ଦେଖିବେ ଗୋଟିଏ ଗଛରେ ଦୁଇଟି ଫୁଲ, ଦୁଇ ପ୍ରକାର ଫୁଲ। ଦେଖନ୍ତୁ ସେ ବାଡ଼ ସନ୍ଧିରେ କ'ଣ ଖାଉଛି ଯେ, ଦେଖୁଛନ୍ତି ଦେଖନ୍ତୁ କ'ଣ ତାର ଖାଉଥିବ। ଛାଡ଼, ତାକୁ ଡିଷ୍ଟର୍ବାନ୍ସ କରିବାନି। ଦେଖନ୍ତୁ ଗୋଟିଏ ଗଛରେ ଦୁଇଟି ଫୁଲ ହେଇଥିଲା। ଆଉ ମା ପଡ଼ିଥାନ୍ତି ନା, ଦେଖନ୍ତୁ ତୁଳସୀ ଗଛ। ଆଉ ଏଇଟା ଦେଖନ୍ତୁ, ଏଠି ମୋ ଏଲୋଭେରା ବଗିଚା। ଏଠି ଗୋଟେ ବୋଇତାଳୁ ଗଛ ଲଗା ହେଇଛି। ଆଉ ଦେଖଉଛି ସାଙ୍ଗମାନେ ଗୋଟେ କଣ୍ଟା କଷି ଗଛ ଉଠିଛି। ଦେଖନ୍ତୁ ସାଙ୍ଗମାନେ ଗାଁ ଗହଳିରେ ଏସବୁ ଜିନିଷ ବହୁତ ଦେଖିବା ପାଇଁ ମିଳେ। ଠିକ୍ କହିଲି ନା ନାହିଁ? ଦେଖନ୍ତୁ ଇଏ ଗୋଟେ ଯେତେବେଳେ ଏଇ ଜାଗାଟା ପ୍ରଥମେ ଘର ହେଲା, ସେତେବେଳେ ମାନେ ଏ ସାଇଡ଼ରେ ଚାରିପଟେ ଏମିତି ହିଁ ଗଛ ଥିଲା ଦେଖିବା ପାଇଁ ମିଳେ। କିନ୍ତୁ ଏବେ ଆଉ ନାହିଁ, ଦୁଇଟା କେମିତି ଅଛି ଆଉ। ସାଙ୍ଗମାନେ ଏଇ ଯେଉଁ ସଜନା ଗଛଟା ଦେଖୁନାହାନ୍ତି, ବହୁତ ଦିନ ହେଲାଣି ମୁଁ ଏଇଟା ପକାଇଥିଲି। ଏଇଟା କିନ୍ତୁ ଏମିତି କାହିଁ ଶୋଇ ପଡ଼ିଛି। ଯାହା ହଉ ଗୋଟେ ଗଛ ଲଗାଇଥିବେ, ଯଦି ସେ ଗଛଟା ଫଳ ଦେଉ ବା ନ ଦେଉ, ଗଛଟା ଯଦି ବଞ୍ଚିଗଲା ଭାରି ଖୁସି ଲାଗେ। ଏଇ ଗଛଟା ବି ଏବେ ଲଗାଇଥିଲି, 2-3 ବର୍ଷ ହେଇଯିବ। ଏଇଟା ଦେଖନ୍ତୁ, ଏଇ ହେଲା ଆମର ମିନି ଗାର୍ଡ଼େନ୍। ଏଇ ଯେଉଁ ଆମ୍ବ ଗଛଟା ନୁହଁ, ଏଇ ଆମ୍ବ ଗଛରେ ଏଥର ଫାଷ୍ଟ ଫଳିଥିଲା, 2ଟି ଆମ୍ବ ହେଇଥିଲା। ପୁରା ବର୍ଷା ହେଇଛି, ମୋତେ ଡର ଲାଗୁଛି ଯିବାକୁ, ମୁଁ ତ ଯିବିନି। ଦେଖନ୍ତୁ ଭିତରକୁ ଯାଇପାରିବେ ନାହିଁ। ଆଉ ଗୋଟେ ଗଛ ଦେଖନ୍ତୁ, ଚାଲନ୍ତୁ ସାଙ୍ଗମାନେ ଦେଖିଛନ୍ତି ଆଗରୁ ଆମେ ଯେତେବେଳେ ସମସ୍ତେ ପାଠ ପଢ଼ୁଥିଲେ, ଏମିତି ସାରୁ ଗଛ ରାସ୍ତା ସାଇଡ଼୍ରେ ହେଇଥିବ ସବୁ। ମାନେ କହନ୍ତି ସେଇଟା କଲର୍ ସାରୁ ଗଛ ବୋଲି। ମାନେ ପୁରା ଗଛଟା ଯେମିତି ସେମିତି, କିନ୍ତୁ ଏ ପତ୍ରଟା ତାର ଗୋଟେ କଲର୍ ହେଇଥିବ। ଏଇ ଭିତର ଗୁଡ଼ା ସବୁ ଫିଲ୍ଅପ୍ ହେଇଥିବ ସବୁ ପ୍ରକାର କଲର୍ରେ, ଟୁପ୍ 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 ହେଇ ପଡ଼ିଥିବ, ବିନ୍ଦୁ ବିନ୍ଦୁ। ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ ଏଠି ଆମର ଗାଡ଼ି ରହେ ଆକ୍ଚୁଆଲି। ଗାଡ଼ି ଘର ପୁରା କାଲି ସବୁ ସଫା ହେଇଯାଇଛି, ଦେଖୁଛନ୍ତି। ଛିଡ଼ା ହେଇ ଦେଖିଦେଉଛି, ବୁଝୁଛନ୍ତି। ଏଇ ଗଛଟା ଦେଖନ୍ତୁ ସେପଟେ ହେଇଥିଲା, ମୁଁ ତାକୁ ଆଣିକି ଏଠି ଲିଲି ସେଇଠି ହେଇଥିଲା, ସେଇ ଟଗର ଗଛ ପାଖରେ। ମୁଁ ତାକୁ ଆଣିକି ଏଇଠି ସାମ୍ନାରେ ପକାଇଛି, ବହୁତ ସୁନ୍ଦର ଫୁଲ ହେବ। ସାଙ୍ଗମାନେ ଏଇଟା କି ଛତୁ ଦେଖିବେ ତ, କହିବେ ତ? ଏବେ କମ୍ ଦେଖିବା ପାଇଁ ମିଳୁଛି, ଆଗରୁ ବହୁତ ଦେଖିବା ପାଇଁ ମିଳେ। ଏଇ ଦେଖନ୍ତୁ ସେ ଗଛ ଆଣିକି ଏଠି ସବୁ ସାଇଡ଼୍ରେ ଲଗେଇଛି। ଏଇଟା ଗୋଟେ ବେଲୁନ୍ ଗଛ, ମୁଁ ତାକୁ ଉଠେଇକି ଲଗେଇଛି ସାଙ୍ଗମାନେ। ସାଇଜ୍ କରି ଲଗେଇଛି। ଏଇଟା ଗୋଟେ ଫୁଲ ଗଛ ଆକ୍ଚୁଆଲି, ଏଇଟା ଅପରାଜିତା ଗଛ ପୁରା ମାଡ଼ି ଯାଇଛି। ରାଣୀ ଏଇ ଯେଉଁ ବୋପା ମା,
এইଠୁ ହିଁ ସବୁ ବେଲୁନ୍ ଗଛ ନେଇ ମୁଁ ଏଠି ଲଗେଇଥିଲି, ସବୁ ସାଇଜ୍ କରି ଲଗେଇଛି ଦେଖ। ଆଉ ଏଇଟା ବି ବହୁତ ସୁନ୍ଦର ଦେଖାଯାଏ। ଏଇରେ ଭଗବାନ ଦୁଇଟା ମାନେ ଏଠି ଛିଡ଼ା ହେବେ 5 ମିନିଟ୍ ପୁରା। ଭଗବାନ ଆଉ ଗୋଟେ ଗଛ ଦେଖିବି ଭଲ ଜିନିଷଟା। ଭାଉଜ କହୁଛନ୍ତି ବ୍ଲଗ ଚାଲିଛି। ଆଜିକାଲି ତ ସବୁ ବ୍ଲଗର ଗୋଟେ ଗୋଟେ ଆଉ ନା ଗো, ସବୁ ଆଜିକାଲି ବ୍ଲଗର। ତୁମର ଚାରିଆଡ଼େ ଗଦ ଗଛ? ଚାରିଆଡ଼େ ଗଦ ଗଛ? ଯାହାର ଗଛ ଦରକାର ଆସିବ ଭାଉଜଙ୍କ ଘରୁ ନବ ନା କ'ଣ? ଯାହାର ଗଛ ଦରକାର ଆସିବ ଭାଉଜଙ୍କ ଘରୁ ନବ। ଏଠି ସବୁ ପ୍ରକାର ଗଛ ମିଳେ। ଏଠି ପଳେଇଗଲା, ଏଇଟା ଉଠା ଚୁଲି ନା? এটা তো ରୁମ୍ ଭଳିଆ ବାହାରିଥିଲା ନା? ଏଇ ଲାଇଟ୍ଟା ହେଇଯାଉଥିବ ନା ରାତିରେ? ଏଇ ଲାଇଟ୍ଟା ହେଇଯାଉଛି ନା ଚାରିଆଡ଼େ? এইটা ହେଲା ବର୍ଷା ଦିନ ପାଇଁ ରୋଷେଇ ଜାଗା। ଏଇଟା କହୁଛ ସିମେଣ୍ଟ ଆଜବେଷ୍ଟ ନା? ସିମେଣ୍ଟ ଗୁଡ଼ା ଦେଖାଉନି ନା? ହଁ ଏଇଟା ସିମେଣ୍ଟ ନା? ନା ଏଇଟା ଆଗରୁ ଏଇଟା ଚାଲୁଥିଲା, ଏବେ ଆଉ ଚାଲୁନି। ଏବେ ଟିଣ। ମୁଁ ଆକ୍ଚୁଆଲି ଦେଖିବାକୁ ଆସିଛି ସେ ଯେଉଁ ନାଗଚମ୍ପା ଫଳ ହେଲା। ହଁ ଭାଙ୍ଗି ପକେଇଦେମି ଖାଲି। ସେଇରେ ଅମର ଦେଖ ଏତେ ସାରା ନାଗଚମ୍ପା ପଡ଼ିଛି। ବହୁତ ବିରାଟ ବଡ଼ ଗଛ ଦେଖନ୍ତୁ, ସବୁ ବେଲ ଟାଇପ୍ର ହେଇଛି। ସେଗୁଡ଼ା ସବୁ ତାର ଫଳ ଦେଖାଯାଉନି ସାୟଦ ବୋଧେ। ଦେଖନ୍ତୁ ଏଇଟା ହେଲା ତାର ଗୋଟେ ଫଳ ପଡ଼ିଛି, ଦେଖନ୍ତୁ ପୁରା ବେଲ ଭଳିଆ। ଏଇ ଦେଖନ୍ତୁ ତାର ଫଳ ଏତେ ମୋଟା ଗଛ ଦେଖୁଛନ୍ତି। ଆଉ ଯୋଉ ଇଏ ମୁଁ ଆଜି ଫାଷ୍ଟ ଟାଇମ୍ ଜାଣୁଛି ଅମରପୁଇ ପତ୍ରରୁ ଗଛ ହୁଏ ବୋଲି। ଏ ଯୋଉ ଚେର ବାହାରେ ନା? ଏ ବଡ଼ ପତ୍ରଟା ହବ ନା? ଖରାପ ହେଇନି ଲଗେଇବ। ହଁ ଇଏ ଏଲୋଭେରା ଗଛ ଯାଇ ସିଏ ନା ମାତିବ। ଇଏ ଏତିକି ନେଇ ନଗେଇବ ତମ ବାଡ଼ି ସାରା ଯଦି ନ ମାତିବ। ହଁ ଯା ଏଇ ଗୋଟେ ଗଛ ନେଇଥିଲି, ଭାଉଜ କହିଲେ ଯା ବାଡ଼ି ସାରା ମାତିବ। ଇଏ ଗୋଟେ ବି ସେଇଆ ବାଡ଼ି ସାରା ମାତିବ। এইটা ভাউজ রুমাছুই গছ। ମୁଁ ଗଛ ଚିହ୍ନିପାରୁନି। ଏଇଟା କ'ଣ?